ତ ପିଲାମାନେ ମୁଁ ପୁଣି ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର 8 ନମ୍ବର ଅଧ୍ୟାୟ ପରିସ୍ଥାନର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ପ୍ରଥମେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ତ ପ୍ରଥମେ ତା'ର ଉପକ୍ରମ ଦେଖିବା ଓ ତା'ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଉପକ୍ରମରେ ଦେଇଛି, ତୁମେ ରହୁଥିବା ଅଞ୍ଚଳରେ କିମ୍ବା ଗାଁରେ ପୋଖରୀ ବା ଗାଡ଼ିଆ ଦେଖୁଥିବ। ଜଙ୍ଗଲରେ ଅନେକ ଜୀବ ରହୁଥିବ ମଧ୍ୟ ଜାଣିଥିବ। ଉଦ୍ଭିଦ ଓ ପ୍ରାଣୀମାନଙ୍କ ବାସସ୍ଥାନ ଓ ତା'ର ଚତୁଃପାର୍ଶ୍ୱକୁ ପରିସ୍ଥାନ କୁହାଯାଏ। ତ ପରିସ୍ଥାନ କାହାକୁ କୁହାଯାଏ? ଉଦ୍ଭିଦମାନେ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତା'ର ଚତୁଃପାର୍ଶ୍ୱକୁ ପରିସ୍ଥାନ କୁହାଯାଏ। ପରିସ୍ଥାନ କ'ଣ? ପ୍ରତ୍ୟେକ ଜୀବ ହେଉଛି ଜୀବଜଗତର ଏକ ଜୈବିକ ଏକକ। ଜୀବମାନଙ୍କ ଶରୀର ହେଉଛି ଜୈବିକ ପଦାର୍ଥର ସମାହାର। ଗୋଟିଏ ପରିସ୍ଥାନରେ ଅନେକ ପ୍ରକାରର ପ୍ରାଣୀ ଓ ଉଦ୍ଭିଦ ଦେଖାଯାଆନ୍ତି। ପରିସ୍ଥାନରେ ଜୀବର ବୃଦ୍ଧି ହୁଏ ଓ ବଂଶ ବିସ୍ତାର ହୋଇ ମୃତ୍ୟୁ ମଧ୍ୟ ହୋଇଥାଏ। ତ ସେହି ପରିସ୍ଥାନରେ ସେ ନିଜର ବୃଦ୍ଧି କରିଥାଏ ଓ ମୃତ୍ୟୁ ମଧ୍ୟ ହୋଇଥାଏ। ପରିସ୍ଥାନ ହେଉଛି ପରିବେଶର ଏକ ଅଂଶବିଶେଷ। ପରିସ୍ଥାନ ଭିନ୍ନ ଭିନ୍ନ ଉପାଦାନକୁ ନେଇ ଗଠିତ। ପରିସ୍ଥାନ ଦୁଇଟି ଉପାଦାନରେ ଗଠିତ, ଯଥା ଜୈବିକ କାରକ ଓ ଅଜୈବିକ କାରକ। ହେଲା, ଜୈବିକ କାରକ କ'ଣ? ଏକ ନିର୍ଦ୍ଦିଷ୍ଟ ପରିସ୍ଥାନରେ ଯେଉଁ ଜୀବମାନେ ରହନ୍ତି ସେହି ଜୀବମାନେ ସେହି ପରିସ୍ଥାନର ଜୈବିକ କାରକ ଅଟନ୍ତି। ତ ଜୈବିକ କାରକ କହିଲେ କ'ଣ ବୁଝ? ଯେଉଁ ନିର୍ଦ୍ଦିଷ୍ଟ ପରିସ୍ଥାନରେ ଯେଉଁ ଜୀବମାନେ ରହନ୍ତି ସେହି ଜୀବମାନେ ସେହି ପରିସ୍ଥାନର ଜୈବିକ କାରକ ଅଟନ୍ତି। ଉପାଦାନ ଅନୁସାରେ ଯେକୌଣସି ପରିସ୍ଥାନର ଜୈବିକ କାରକକୁ 3 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? 3 ଭାଗରେ। ସେଗୁଡ଼ିକ କ'ଣ? ଉତ୍ପାଦକ ବା ସବୁଜ ଉଦ୍ଭିଦ, ଭକ୍ଷକ ବା ପ୍ରାଣୀ ଓ ଘରେ ଦେଇଛି ଅପଘଟକ ବା କେତେକ ଜାତିର ଅଣୁଜୀବ। ଉଦ୍ଭିଦ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ସହ ଅନ୍ୟ ଜୀବ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିବାରୁ ସେମାନଙ୍କୁ ଉତ୍ପାଦକ କୁହାଯାଏ। ତ ଉଦ୍ଭିଦମାନଙ୍କୁ ଉତ୍ପାଦକ କୁହାଯାଏ କାରଣ ସେମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ତା ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଅଣୁଜୀବ ଅତି କ୍ଷୁଦ୍ର, ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଅଧିକାଂଶ ଅଣୁଜୀବମାନଙ୍କର ନିଜର ପାଇଁ ଖାଦ୍ୟ ପ୍ରସ୍ତୁତ କ୍ଷମତା ନଥାଏ। ସେମାନେ ପରଜୀବୀ କିମ୍ବା ମୃତଭୋଜୀ ଭାବେ ସେମାନଙ୍କର ପରିସ୍ଥାନରୁ ଖାଦ୍ୟ ସଂଗ୍ରହ କରିଥାନ୍ତି। ତ ଏପରି କିଛି କ୍ଷୁଦ୍ର ଅଣୁଜୀବ ଥାନ୍ତି ଯେଉଁମାନେ କି ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିନଥାନ୍ତି ଓ ସେମାନେ ଅନ୍ୟମାନଙ୍କ ଉପରେ ନିର୍ଭର କରିଥାନ୍ତି। ମୃତଭୋଜୀ ଅଣୁଜୀବମାନେ ଜୀବ ଶରୀରରୁ ଆବଶ୍ୟକ ଉପାଦାନ ଗ୍ରହଣ କରନ୍ତି ଏବଂ ପରିବେଶକୁ ଯବକ୍ଷାରଜାନ, ଅମ୍ଳଜାନ ଓ ଅନ୍ୟାନ୍ୟ ପୋଷକ ପଦାର୍ଥ ତ୍ୟାଗ କରନ୍ତି। ତାହା ପୁନର୍ବାର ଉଦ୍ଭିଦମାନେ ଗ୍ରହଣ କରି ନିଜର ବୃଦ୍ଧି ଓ ବିକାଶରେ ଲଗାନ୍ତି। ଏଥିପାଇଁ ମୃତଭୋଜୀ ଅଣୁଜୀବଙ୍କୁ ଅପଘଟକ କୁହାଯାଏ। କ'ଣ କୁହାଯାଏ? ଅପଘଟକ କୁହାଯାଏ। ଏବେ ଆମେ ତା'ର ପ୍ରଶ୍ନ ଆଲୋଚନା କରିବା। କରିଦେଇଛି ପ୍ରଶ୍ନ ନମ୍ବର 1ରେ ଦେଇଛି, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। କରିଦେଇଛି ପରିସ୍ଥାନ କାହାକୁ କୁହାଯାଏ? ଜାଣିଛି ଯେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତା'ର ଚତୁଃପାର୍ଶ୍ୱକୁ ପରିସ୍ଥାନ କୁହାଯାଏ। ପରିସ୍ଥାନ ହେଉଛି ପରିବେଶର ଏକ ମୁଖ୍ୟ ଅଂଶ ବିଶେଷ। ପ୍ରଶ୍ନ ନମ୍ବର ଖ, ଉଦ୍ଭିଦର ଉପଯୋଜନ କାହିଁକି ଆବଶ୍ୟକ? ଉତ୍ତର ଲେଖିବା। ପରିବେଶର ପରିବର୍ତ୍ତନ ହେଲେ ସେଥିରେ ତିଷ୍ଠି ରହିବା ପାଇଁ ଉଦ୍ଭିଦର ଉପଯୋଜକ ଆବଶ୍ୟକ ହୋଇଥାଏ। କ'ଣ ପାଇଁ? ପରିବେଶର ପରିବର୍ତ୍ତନ ହେଲେ ସେଥିରେ ତିଷ୍ଠି ରହିବା ପାଇଁ ଆମକୁ କ'ଣ ହୋଇଥାଏ? ଉଦ୍ଭିଦର ଉପଯୋଜକ ଆବଶ୍ୟକ ହୋଇଥାଏ। ପ୍ରଶ୍ନ ନମ୍ବର ଘ, 3ଟି ଅଜୈବିକ କାରକର ନାମ ଲେଖ। 3ଟି ଅଜୈବିକ କାରକର ନାମ କ'ଣ? ଉତ୍ତର, ଜଳ, ବାୟୁ ଓ ଆଲୋକ 3ଟି ଅଜୈବିକ କାରକ। ପ୍ରଶ୍ନ ନମ୍ବର 2ରେ ଦେଇଛି, କାରଣ ଲେଖ। ମାଛକୁ ପାଣିରୁ କାଢ଼ି ଆଣିଲେ ସେ ମରିଯାଏ। ମାଛକୁ ଆମେ ଯଦି ପାଣିରୁ ବାହାରକୁ ଆଣି ପକାଇବା ସେ ମରିଯିବ। କାହିଁକି ଏପରି ହୁଏ? କାରଣ କ'ଣ? ଉତ୍ତର, ଆମେ ଫୁସ୍ଫୁସ୍ ସାହାଯ୍ୟରେ ଶ୍ୱାସକ୍ରିୟା କଲା ପରି ମାଛମାନେ ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି। ମଣିଷମାନେ ଫୁସ୍ଫୁସ୍ ଦ୍ୱାରା ଶ୍ୱାସକ୍ରିୟା କରୁଥିବା ବେଳେ ମାଛମାନେ ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଜଳରେ ଦ୍ରବୀଭୂତ ହୋଇଥିବା ଅମ୍ଳଜାନର କିଛି ଅଂଶ ମାଛ ଶ୍ୱାସକ୍ରିୟାରେ ଗ୍ରହଣ କରି ବଞ୍ଚେ। ତ ଜଳରେ ଅମ୍ଳଜାନ ଦ୍ରବୀଭୂତ ହୋଇ ରହିଥାଏ ଓ ସେହି ଗାଲିସି ଦ୍ୱାରା ମାଛ ନିଜର ସେହି ଜଳରୁ ଅମ୍ଳଜାନ ନେଇଥାଏ।
ମାଛକୁ ପାଣିରୁ କାଢ଼ି ଆଣିଲେ ସେ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରି ନ ପାରିବାରେ ସେ ମରିଯାଏ ଓ ସେ ବାୟୁମଣ୍ଡଳରୁ ମାଛ ଶ୍ୱାସକ୍ରିୟା ଗ୍ରହଣ କରିପାରେ ନାହିଁ, ସେଥିପାଇଁ ସେ ମରିଯାଏ। ପ୍ରଶ୍ନ ନମ୍ବର ଘୋଡ଼ା ମରୁଭୂମିରେ ରହିବା ସମ୍ଭବ ନୁହେଁ। ଘୋଡ଼ା ମରୁଭୂମିରେ ରହିବା ସମ୍ଭବ ନୁହେଁ। ଘୋଡ଼ା ମରୁଭୂମିରେ ରହିପାରିବ ନାହିଁ। କାହିଁକି? ଉତ୍ତର ହେଇଯିବ ଘୋଡ଼ାର ପାଦଦ୍ୱୟ ବାଲିରେ ଚାଲିବାରେ ସହାୟକ ହୁଏ ନାହିଁ। ତ ତା'ର ପାଦ ମରୁଭୂମିରେ ଚାଲିବା ପାଇଁ ସହାୟକ ହେବ ନାହିଁ ଏବଂ ଖାଦ୍ୟ ଅଭାବ ସମୟରେ ଘୋଡ଼ାର ଶରୀର ମରୁଭୂମିରେ ରହିବା ପାଇଁ ଉପଯୁକ୍ତ ନୁହେଁ। ତେଣୁ ଘୋଡ଼ା ମରୁଭୂମିରେ ରହିପାରିବ ନାହିଁ। ପ୍ରଶ୍ନ ନମ୍ବର ଗ କଲରା ଗଛ ସିଧା ଛିଡ଼ା ହୋଇ ରହିପାରେ ନାହିଁ। କଲରା ଗଛକୁ ଆମେ ଯଦି ସିଧା ଠିଆ କରିଦେବା ସେ ଠିଆ ହୋଇପାରିବ ନାହିଁ। କାହିଁକି? କାରଣ କ'ଣ? ଉତ୍ତର ହେବ କଲରା ଏକ ଲତା ଜାତୀୟ ଦୁର୍ବଳ ଉଦ୍ଭିଦ ଓ ଏହାର କାଣ୍ଡ ସରୁ ଓ ନରମ। ତ କଲରା ଏକ କ'ଣ? ଲତା ଜାତୀୟ ଦୁର୍ବଳ ଉଦ୍ଭିଦ ଓ ଏହାର କାଣ୍ଡ ସରୁ, ପତଳା ଓ ନରମ ଅଟେ। କଲରା କାଣ୍ଡ ଦୁର୍ବଳ ହୋଇଥିବାରୁ ସେ ଅନ୍ୟର ସହାୟତାରେ ବଢ଼େ। ଯଦି କଲରା କାଣ୍ଡ ତା'ର କ'ଣ ହେଉଛି ବହୁତ ସରୁ ହୋଇଥାଏ ବା ଦୁର୍ବଳ ହୋଇଥାଏ, ସେଥିପାଇଁ ସେ ଅନ୍ୟର ସାହାଯ୍ୟରେ ଉପରକୁ ଉଠିଥାଏ। ସେଥିପାଇଁ କଲରା ଗଛର କାଣ୍ଡ ଆଗରେ ଆକର୍ଷିଥାଏ। ତେଣୁ କଲରା ଗଛ ସିଧା ଛିଡ଼ା ହୋଇ ରହିପାରେ ନାହିଁ। ପ୍ରଶ୍ନ ନମ୍ବର 3 ଦେଇଛି କେଉଁଠି ଠିକ୍ ଚିହ୍ନ ଦ୍ୱାରା ପାସ୍ ଚିହ୍ନ ଦ୍ୱାରା ଦର୍ଶାଅ। କରି ଦେଇଛି କାକୁଡ଼ି ଲତାର ଆକର୍ଷି ଏହାକୁ ମାଡ଼ିବାରେ ସାହାଯ୍ୟ କରେ। କାକୁଡ଼ି ଲତାର ଆକର୍ଷି ହେଲା, ତାହାକୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ ବା ମାଡ଼ିବାରେ ସାହାଯ୍ୟ କରେ, ପାସ୍ ହେଇଯିବ। ମାଛର ଲାଞ୍ଜ ଦିଗ ପରିବର୍ତ୍ତନରେ ସାହାଯ୍ୟ କରିଥାଏ, ପାସ୍। କରି ଦେଇଛି ଖଜୁରୀ ଏକ ମରୁଜ ଉଦ୍ଭିଦ। ଖଜୁରୀ ଗଛ ଏକ ମରୁଭୂମିର ଉଦ୍ଭିଦ ଅଟେ, ପାସ୍। ଘରେ ଦେଇଛି ଓଟ ଏକ ଜଳଜ ଉଦ୍ଭିଦ। ଘରେ ଦେଇଛି ଓଟ ଏକ ଜଳଜ ଉଦ୍ଭିଦ। ଓଟ ତ ଏଠି ଦେଇଛି ଓଟ ଏକ ଜଳଜ ପ୍ରାଣୀ ଦେଇନି ହେଲା, ଉଦ୍ଭିଦ ଦେଇଛି। ଉଦ୍ଭିଦ ସେ ଗୋଟେ ଉଦ୍ଭିଦ ନୁହେଁ, ସେ ଗୋଟେ ପ୍ରାଣୀ। ଏଠି ଭୁଲ ହେଇଯିବ ହେଲା।